ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର। ଦୀର୍ଘ 28 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ତପୁ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଓ ପରେ ଫୁସ୍ଫୁସ୍ ସଂକ୍ରମଣ ଘଟି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। ଶନିବାର ରାତିରେ ତାଙ୍କର ପରଲୋକ ଘଟିଛି। ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କ ବିୟୋଗରେ ଶୋକର ଚା ଖେଳିଯାଇଛି। ବାବଦରେ ଆଲୋଚନା କରିବା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଯେଉଁ ଖବର ଆସି ପହଞ୍ଚିଲା ତପୁ ମିଶ୍ର ଆଉ ନାହାନ୍ତି ଆମ ଗଣରେ, ଅନେକ ହିଟ୍ ଫିଲ୍ମରେ ସେ ଗୀତ ଗାଇଛନ୍ତି, ହିଟ୍ ସଙ୍ଗ ଦେଇଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ସେ ରାଜ କରୁଥିଲେ ମ୍ୟୁଜିକ୍ ଜଗତରେ, ଆପଣ ଜାଣିଥିବେ। ଆପଣଙ୍କର ଅନେକ ନିର୍ଦ୍ଦେଶନାରେ ସେ ଗୀତ ଗାଇଛନ୍ତି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ନିଶ୍ଚିତ ଏଇଟା ତ ବହୁତ ବଡ଼ ଦୁଃଖଦ ଘଟଣା, ମୋ ପାଇଁ ନୁହେଁ, ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ସିନେ ଜଗତ ପାଇଁ, ଓଡ଼ିଶା ପାଇଁ। ଗୋଟେ ଏତେ ବଡ କଳାକାର, ଏତେ ବଡ ପ୍ଲେବ୍ୟାକ୍ ସିଙ୍ଗର ଏବଂ ଏତେ କମ୍ ଏଜ୍, ବାହାଘର ତାର ରିସେଣ୍ଟ ହେଇଥିଲା ବର୍ଷେ ଦେଢ଼ ବର୍ଷ, ତେଣୁ ମାନେ ସେ ଆମ ସେ ଯାଇଛି ବୋଲି ଏବେ ବି କଷ୍ଟ ଲାଗୁଛି, କାରଣ ମୁଁ ଥିଲି ଯୋଗାଯୋଗରେ ଥିଲି ତାଙ୍କ ଲାଷ୍ଟ ଟାଇମ୍ ମୁଁ କଥା ହେଇଥିଲି ତାଙ୍କ ମିଷ୍ଟର ତାଙ୍କ ବଡ ଭଉଣୀ ମଝିଆ ଭଉଣୀଙ୍କ ସହିତ। ଦୁଃଖ ଲାଗୁଛି ଯେ ଆମେ ଚେଷ୍ଟା କରିକି ବି କିଛି ହେଇପାରିଲା ନାହିଁ, ଏବଂ ବହୁତ ସେ ଯେତିକି ମାନେ ସେ ଯେତିକି ସଂଗ୍ରାମ କରିଛି ଦୀର୍ଘ 27-28 ଦିନ କାଳ, ମାନେ ବହୁତ କଷ୍ଟ କରିଛି ଏବଂ ସମ୍ପୂର୍ଣ୍ଣ ଚେଷ୍ଟା ସତ୍ତ୍ୱେ ବି କିଛି କରି ହେଲାନି, ଏବଂ ସେଟା ଭାରି ଦୁଃଖ ଲାଗୁଛି, ଅଫସୋସ୍ ବି ଲାଗୁଛି ଯେ ଆଉ କ'ଣ କରିଥିଲେ ହୁଏତ ସେ ସର୍ଭାଇଭ୍ କରିଯାଇଥାନ୍ତା। ତେଣୁ ମୁଁ ଯେତେବେଳେ ସେ ମେଡିକାଲର ବ୍ୟକ୍ତିଙ୍କ ସହିତ ଲାଷ୍ଟଲି କଥା ହେଇଥିଲି, ସେ ତାଙ୍କ ମେଡିକାଲ ଟର୍ମରେ ଯୋଉ କହିଥିଲେ ଯେ ଯୋଉ ପୋଜିସନରେ ଅଛନ୍ତି ଆଉ କିଛି କରିହବନି, ଯଦି ମିରାକିଲି କିଛି ହୁଏ ସେଇଠାରୁ ଜାଣିପାରିଥିଲି, ଏବଂ କାଲି ରାତିରେ ଏମିତି ଖବର ଆସିଲା। କିନ୍ତୁ କଷ୍ଟ ଲାଗୁଛି, ଆଉ ଏତିକି କହିବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତା ଆତ୍ମାକୁ ଶାନ୍ତି ମିଳୁ, ତା ହଜବ୍ୟାଣ୍ଡକୁ ଧୈର୍ଯ୍ୟ ଧରିବାର ଶକ୍ତି ଦିଅନ୍ତୁ, ପରିବାରକୁ ଧୈର୍ଯ୍ୟ ଧରିବାର ଶକ୍ତି ଦିଅନ୍ତୁ। ତା ଛଡ଼ା ଆଉ ତାପରେ ତପୁ ସ୍ୱଦେହରେ ଏମିତି ଚାଲିଯାଇଛି, କିନ୍ତୁ ତାର ଯୋଉ ସୃଷ୍ଟି, ତାର ଯୋଉ କଳା, ସେ ଯେତିକି ଗାଇଯାଇଛି, ଯେତିକି ତାର ଇଏ କରିଛି ଗୀତ କଳାକୁ ନେଇକିରି, ସଙ୍ଗୀତକୁ ନେଇକିରି, ସେ ସବୁଦିନ ପାଇଁ ଆମ ପାଖରେ ଅମର ହେଇକିରି ଅଛି। ସେ ମାନେ ନିଜ ଶରୀରରେ ନାହିଁ, କିନ୍ତୁ ମାନସିକ ସ୍ତରରେ, ହୃଦୟରେ, ପ୍ରତି ଓଡ଼ିଆଙ୍କ ବ୍ଲଡ଼ରେ ତାର ଗୀତର ସ୍ୱର, ତାର ଗୀତର ଛାପ ସେମିତି ସବୁଦିନ ପାଇଁ ରହିବ। ନିହାତି ଆମର ସମବେଦନା ମଧ୍ୟ ଆପଣଙ୍କ ସହିତ ରହିବ, ପୁରା ପରିବାରଙ୍କ ସହିତ ରହିବ। ତେବେ ସାର୍, ଆପଣ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସଙ୍ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି, କେତେ ପାଖାପାଖି ଗୀତରେ ତପୁ ମିଶ୍ର କଣ୍ଠଦାନ କରିଛନ୍ତି? କାହିଁକିନା ଆମେ ଯଦି ଦେଖିବା ସେ ଯେତିକି ଗୀତ ଗାଇଛନ୍ତି ତା ମଧ୍ୟରେ ଏମିତି କେଉଁ ନାୟକ ନାୟିକା ନାହାନ୍ତି ଯାହାଙ୍କୁ ସେ ହିଟ୍ ସଙ୍ଗ ଦେଇନଥିବେ। ବହୁତ ଅନକାଉଣ୍ଟେବୁଲ ଆଜ୍ଞା, ହଁ ଗୋଟାଏ ଦୁଇଟା ହେଇଛି, ଆମେ କହିଦେବୁ 2ଟା ସିନେମାରେ ଗାଇଛି, 5ଟା ସିନେମାରେ ଗାଇଛି। ସେ ଯେତେବେଳେ ସମ୍ବଲପୁର ଆସୁଥିଲା, କଟକରେ ଗୋଟେ ହୋଟେଲରେ ରହି ଆସି ଗୀତ ଡବିଂ କରି ପୁଣି ସମ୍ବଲପୁର ଯାଉଥିଲା, ଏବଂ ମଉସା ମାଉସୀଙ୍କ ସହିତ ମୋର ଫ୍ୟାମିଲି ସହିତ ବହୁତ କ୍ଲୋଜ୍, ଫ୍ୟାମିଲି ସହିତ ମୁଁ କହିଲି ଆପଣ ସିଫ୍ଟ କରି ଆସନ୍ତୁ, ଏବଂ ଧନ୍ୟବାଦ ତ ଦେବି ସ୍ୱରୂପ ନାୟକଙ୍କୁ ଯିଏ ତାଙ୍କୁ ପ୍ରଥମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବ୍ରେକ୍ ଦେଇଥିଲେ, ବଳଦେବଜୀ ପ୍ରଡକ୍ସନ ସିନେମା, କୁଳନନ୍ଦନ ସିନେମା ଏବଂ ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶିତ। ସେ ପ୍ରଥମେ ତାକୁ ତପୁ ମିଶ୍ର ବୋଲି ଗୋଟେ ସିଙ୍ଗରକୁ ମାନେ ଲୋକଲୋଚନକୁ ଆଣିଥିଲେ, ତାପରେ ଆମେ ମାନେ ସବୁ ଦେଲୁ। କିନ୍ତୁ ତାର ଗାଇବା ଯେମିତି, ତାର ହୃଦୟଟା ସେମିତି ସବୁବେଳେ ହସ, ଆପଣ ଗୋଟାଏ ଫଟୋ ତାର ଦେଖିପାରିବେନି ଯୋଉଠିକି ମନ ଦୁଃଖରେ ସେ 5 ମିନିଟ ସମୟରେ ମିଶିଥିବ ଜଣଙ୍କ ସହିତ, 5 ମିନିଟ ହେଲା ଦେଖା ହେଇଥିବ, କିନ୍ତୁ ଲାଗିବ ଯେମିତି 5 ବର୍ଷ ପୂର୍ବରୁ, ଏତେ ଆତ୍ମୀୟତା, ଏତେ ଭଲ ପାଇବା, ଏତେ କଥାବାର୍ତ୍ତା, ମିଠା କଥାବାର୍ତ୍ତା, କାହା ପ୍ରତି ତାର ଗୋଟା ବିଦ୍ୱେଷ ମନୋଭାବ ନଥିଲା। କିନ୍ତୁ ତାର ଆଜି ଏଭଳି ଅବସ୍ଥା ଜାଣିଛି, ଆଉ ଆର୍ଟିଷ୍ଟ ମାନଙ୍କର ସଫ୍ଟ ହାର୍ଟେଡ, ତେଣୁ ଭଗବାନଙ୍କର କ'ଣ ଇଚ୍ଛା କେହି ବିଶ୍ୱାସ କରିପାରୁନି। ଏବେ କାଲି ରାତି ସାରା ମୁଁ ଶୋଇପାରିନି, ମାନେ ଏତେ କଷ୍ଟ ଲାଗିଲା, କ'ଣ କ'ଣ କରିଥିଲେ କ'ଣ ହେଇପାରିଥାନ୍ତା, ଆଉ ଟିକେ ଭଲ ବେଟର ଟ୍ରିଟମେଣ୍ଟ କରିଥିଲେ ସର୍ଭାଇଭ କରିପାରିଥାନ୍ତା, କ'ଣ ଗୋଟେ ମନ ଭିତରେ ଗୋଟେ ଅଫସୋସ୍ ରହିଯାଉଛି, ଏତେ କମ୍ ଏଜ୍
ନିହାତି ସାର୍, ବହୁତ କମ୍ ଏଜ୍ରୁ ଆମେ ଯଦି କହିବା, କେବଳ ତପୁ ମିଶ୍ର ନୁହନ୍ତି, ଅନେକ ବଡ଼ ବଡ଼ କଳାକାରଙ୍କ କଥା କହିବା, ବଡ଼ ବଡ଼ ବ୍ୟକ୍ତିବିଶେଷକୁ ଆମେ ହରାଉଛନ୍ତି। ତେବେ ସାର୍, ତପୁ ମିଶ୍ରଙ୍କୁ ଆପଣ ବ୍ୟକ୍ତିଗତ ଭାବେ କେମିତି ଜାଣନ୍ତି, ଯେହେତୁ ଆପଣଙ୍କର ଆପଣ ଯେମିତି କହୁଥିଲେ ଅନକାଉଣ୍ଟେବୁଲ, ଏମିତି ଗୋଟେ ଯୋଡ଼େ ଗୀତ ନାହିଁ ଯେଉଁଟା ଆପଣ କହିଦେବେ ଯେ ସିଏ ଆପଣଙ୍କର ଅନେକ ହିଟ୍ ସଙ୍ଗରେ ସେ କଣ୍ଠଦାନ କରିଛନ୍ତି, ଯେ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର କେମିତି ଥିଲା ତପୁ ମିଶ୍ରଙ୍କ ସହିତ, କ'ଣ ସେୟାର କରିବାକୁ ଚାହୁଁଛନ୍ତି? ବହୁତ ଭଲ, ଗୋଟେ ରିଏଲିଟି ଶୋରେ ଆମେ ପାଞ୍ଚ ଛଅ ଥର ମୋ ସାଙ୍ଗରେ ଜଜ୍ ହେଇକିରି ବସିଛି ମ୍ୟୁଜିକାଲ ରିଏଲିଟି ଶୋରେ। ଆମେ ଯେତେବେଳେ ଓଡ଼ିଶା ସାରା ବୁଲିକିରି ଅଡିସନ ନଉଥିଲୁ, ମୁଁ ଭେଜିଟେରିଆନ, ସିଏ ବହୁତ ନନଭେଜ ଖାଏ, ଏବଂ ନନଭେଜ ମଗେଇ ଦେଇ କହିବ ଭାଇ ଆଜି ଆଉ କିଛି ମନ ନାହିଁ ଆପଣଙ୍କ ପାଇଁ ମଗେଇବାକୁ, ଆମେ ନନଭେଜ ମଗେଇଛୁ। କିନ୍ତୁ ମୁଁ ଯେତେବେଳେ ମନ ଦୁଃଖ କରିବି ଦେଖିଲା କହିବ ନାଇଁ ଆପଣଙ୍କ ପାଇଁ ଚିଲି ପନିର। ଏତେ ଫ୍ରେଣ୍ଡଲି, ଏତେ ଭଲ, ମାନେ ଏତେ କେୟାରିଂ, ଯେତେବେଳେ ଯେତେବେଳେ ରେକର୍ଡିଂ କରି ଆସିବ ଚକୋଲେଟ ଆଣି ସେ ଜାଣିବ ମୁଁ କିଛି ଖାଇନି, ଭାଇ ଚକୋଲେଟ ସବୁବେଳେ ତା ପାଖରେ ଚକୋଲେଟ ଥିବ, ଖାଇବା ଜିନିଷ ସେ ସବୁବେଳେ ଟକ୍ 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 କହିକି ସବୁକିଛି, ଏତେ ଭଲ ହସ ହସ ମୁଖ, ସବୁବେଳେ ଆସିବ ଗୀତ ଗାଇବ ଯିବ, ମାନେ ଭଲ ଲୋକଙ୍କୁ ଭଗବାନ କାହିଁକି ଏତେ ଶୀଘ୍ର ଇଏ କରନ୍ତି, ଭାରି କଷ୍ଟ ଲାଗୁଛି। ମାନେ ତା ବିଷୟରେ ଯେତେ କହିଲେ ବି କମ୍ ଲାଗିବ, କାରଣ ତା ଟ୍ୟାଲେଣ୍ଟ ଯାହା ଗାଇବାର ବ୍ୟକ୍ତି ହିସାବରେ ସେ ସେମିତି ବହୁତ ଭଲ, ଯାହା ସହିତ କାମ କରିଛି ସେ ନିଶ୍ଚିତ ସମେତ ମନେ ରଖିବେ, ତପୁକୁ ସମସ୍ତେ ମିସ୍ କରିବେ। ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ଅନୁଭୂତି ସେୟାର କଲେ। ଆଉ ନାହାନ୍ତି ତପୁ ମିଶ୍ର, ପାଖାପାଖି 2 ଦଶନ୍ଧି ଧରି ସେ ଅନେକ ହିଟ୍ ସଙ୍ଗ ଦେଇ ଆସିଛନ୍ତି ଅଲିଉଡ଼ ଜଗତକୁ, ଏବଂ ଅନେକ ହିଟ୍ ଆଲବମ୍ ମଧ୍ୟ ସେ ଗାଇଛନ୍ତି। ଆଇ ଲଭ୍ ୟୁ କଥା କୁହନ୍ତୁ, ଆଇ ଲଭ୍ ୟୁ ଫିଲ୍ମରେ ସେ ଅନେକ ଗୀତରେ କଣ୍ଠଦାନ କରିଛନ୍ତି। ଆରି ମଧ୍ୟରେ ଚକୋଲେଟ୍ ଫିଲ୍ମର ଗୋଟେ ଗୀତ ତାଙ୍କର ହିଟ୍ ହୋଇଥିଲା, ସେ ଗୀତ ମଧ୍ୟ ଆଜି ବି ସମସ୍ତେ ଗୁଣୁଗୁଣାନ୍ତି। ତପୁ ମିଶ୍ରଙ୍କର ଅବଦାନ କ'ଣ ରହିଛି ଅଲିଉଡ଼କୁ, ଅଲିଉଡ଼ ଜଗତ ପାଇଁ, ଏକଥା ସମସ୍ତେ ଜାଣିଛନ୍ତି। ଆଜି ତପୁ ମିଶ୍ରଙ୍କର ନିଧନ ନିହାତି ଭାବରେ ଅଲିଉଡ଼ ଜଗତ ପାଇଁ, ପୁରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ସ୍ଥାନ ହୁଏତ କେହି ନେଇପାରିବେନି, କିନ୍ତୁ ସେ ଯେଉଁ ଗୀତ ଗାଇଯାଇଛନ୍ତି ସେ ଗୀତ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ।